नमस्कार आरजीडीए डॉटिंग चैनल को आपनंकु स्वागत। जदि परीक्षा करिवार अछि तेबे पाठ पढाई परीक्षा करा जाओ न चे समस्त छात्र छात्रिन को पास कराओ। एही भली दाबी करिछंती रायगडा स्वयं शासित महाविद्यालय युक्त 3 वाणिज्य विभागर छात्र छात्री माने। विद्यार्थी मानंक कहिबा हला कोविड पई कोनोसी प्रकारर पाठ पढा होई नाही, अपर पक्षरे ऑनलाइन क्लास मध्य होई नाही। तेनु महाविद्यालय पक्षरु समस्त छात्र छात्रिन को पास करेबा को कुहा जाईथिला। हेले महाविद्यालय कर्तृपक्ष सेथिरे विमुख होई छात्र छात्रिन को पूर्व सेमिस्टर परीक्षा फल को आकलन करी चतुर्थ सेमिस्टर परीक्षा फल घोषणा करिसंती। एहाकु नै विद्यार्थी मानंक मध्यरे असंतोष देखा जाईथिला, कारण पूर्व सेमिस्टर रे बैक लागिथिबा पिला माने पास होइथिबा बेले जेउ पिला माने पास होइछन्ती से माने फेल होइथिबा महाविद्यालय पक्षरु घोषणा करा जाइछि। एहा को विरोध करी महाविद्यालय अध्यक्षांकु एही दाबी देइछन्ती छात्र छात्री माने। दाबी को ग्रहण करिबा परे समस्या रे समाधान करा जिवो बोली कहिछन्ती। तांकर कोन रिजल्ट रे किछि प्रॉब्लम हेछि कहले किछि समस्या रहिछि, मु से दरखास्त गुडी को नेइछि, ତାର ଅନୁଧ୍ୟାନ କରାଯିବ। ଆମର ଯିଏ ଅଛନ୍ତି କଣ୍ଟ୍ରୋଲର ଅଫ୍ ଏକ୍ଜାମ୍ ଡକ୍ଟର ଭଗବାନ ବିଶ୍ୱାଳ ସାର୍, ତାଙ୍କ ସହିତ ଆମେ ସବୁ ଡିସ୍କସ୍ କରିବୁ, ଟାଲି କରିବୁ, ଆଣ୍ଡ ଯାହା ସମାଧାନ କରିବା କଥା ଡେଫିନେଟଲି କରିବୁ, ନିଶ୍ଚିତ ଭାବରେ ଆମେ ସମସ୍ୟାର ସମାଧାନଟା କରିବୁ। ଆମର ଫୋର୍ଥ ସେମିଷ୍ଟର ଏକ୍ଜାମିନେସନ୍ ବୋଲେ କୋଭିଡ଼ ଚାଲିଥିଲା ସାର୍, ସୋ ସେଇଠି ଆମେ କ'ଣ କଲୁ କଲେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଲା କି ଅଲ୍ ପ୍ରମୋଟେଡ୍ ହେବେ, ପ୍ଲସ୍ କଲେଜ ବି କହିଥିଲା କି ଅଲ୍ ପ୍ରମୋଟେଡ୍ କରା ହେବ ବୋଲି କହିଲି। ପ୍ରେଜେଣ୍ଟ ଏବେ ଆମର କ'ଣ କରିଛନ୍ତି, ରିଜଲ୍ଟ କାଢ଼ିଛନ୍ତି, ବାହାର କରିଛନ୍ତି। ତାଙ୍କୁ କହୁଛନ୍ତି ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟରର ଏଭରେଜ୍ ସ୍କୋର ପ୍ଲସ୍ ଇଣ୍ଟରନାଲ୍ ମିଶେଇକି ଆମେ ସ୍କୋର କାର୍ଡ଼ ବୋଲେ ସ୍କୋର କାଢ଼ିଛୁ, ଆଉ ପାସ୍ ବି ଫେଲ୍ ବି କରିଛୁ। ସୋ ଯଦି ସେତେବେଳେ ତାଙ୍କେ ସେମିତି କହିଲେ, ଯଦି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ଯିଏ ଫେଲ୍ ହେଇଛି, ସିଏ ଯଦି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ ଫେଲ୍ ହେଇଛି ଆଉ ନେକ୍ସଟ ଟାଇମ୍ ମୁଁ ଫେଲ୍ ହେବାନି ବୋଲି ଯଦି ପାଠ ପଢ଼ିଥିବ ତ ଆମେ କ'ଣ ବୋଲେ ତାଙ୍କୁ କ'ଣ କରିପାରିବେ, ସିଏ ଯଦି ପାଠ ପଢ଼ିକି ରହିଥିବ ଏକ୍ଜାମ୍ ଦେବି ବୋଲି କହିଲେ ଦେବେ। ସୋ ସେମିଷ୍ଟର କ୍ଲିୟର ହେଇଛି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବି କ୍ଲିୟର ହେଇଛି, ସେ ପିଲାର ବି ପେପର ବ୍ୟାକ୍ ଅଛି, ତାରକାର ଦୁଇଟା ଅଛି, ଅଲରେଡି କ୍ଲାସ୍ ଯାର ଯାର ବ୍ୟାକ୍ ହେଇଯାଇଛି ସେ ପାସ୍ ହେଇଯାଇଛି, ହେଲେ ସେ ଜିନିଷ ସବୁ ଆମେ ଆପ୍ଲିକେସନ୍ ଲେଖିକି ମ୍ୟାଡ଼ାମ୍କୁ ଦେଇଛୁ, ତାଙ୍କେ ସଲ୍ୟୁସନ୍ କରିବୁ। ଆମର ଦାବି ହେଇକି ଯେ ଏକ୍ଜାମ୍ ହେଲେ 4 ମାସ କି 5 ମାସ ପାଠ ପଢ଼ା ହେବ ଆମକୁ ଫୋର୍ଥ ସେମିଷ୍ଟର ପାଇଁ, ତାପରେ ଆମକୁ ଏକ୍ଜାମ୍ କରାହବ, ମାନେ କି ଯିଏ ପାସ୍ ହେଇଛନ୍ତି ଆମେ ବି ସମସ୍ତେ ମିଶିକି ଏକ୍ଜାମ୍ ଦେବାକୁ, ଯଦି ନାହିଁ ତ ଯେତିକି ପିଲା ଆମେ ଫେଲ୍ ହେଇଛୁ ତାଙ୍କ ସହିତ ମିଶିକି ଆମେ ବି ପାସ୍ କରୁ, ସେତିକି ଆମ କଥା।